ଆସିଥିଲ ମୁହୂର୍ତ୍ତକ ପାଇଁ ମନର ମାନସୀ ସାଜି। ତମେ ଆସିଥିଲ ମୁହୂର୍ତ୍ତକ ପାଇଁ ମନର ମାନସୀ ସାଜି। ଢାଳି ଦେଇଗଲ ପ୍ରେମର ପିଉସ ଆଖିରୁ ମଗଲ ହଜି। କଥା ଦେଇଥିଲ ରହିବ ସାଥିରେ ଜୀବନର ଶେଷ ଯାଏ। କଥା ଦେଇଥିଲ ରହିବ ସାଥିରେ ଜୀବନର ଶେଷ ଯାଏ। ହେଲେ ସବୁ କଥା ଭୁଲି ତମେ ଗଲା ଚାଲି। ମୁଁ ହୃଦୟକୁ ଦୋଷ ଦିଏ, ମୁଁ ହୃଦୟକୁ ଦୋଷ ଦିଏ। ତମେ ବୁଣିଦେଲ ହୃଦୟରେ ମୋର ସମ୍ପର୍କର ମଞ୍ଜି ଯେତେ। ତମେ ବୁଣିଦେଲ ହୃଦୟରେ ମୋର ସମ୍ପର୍କର ମଞ୍ଜି ଯେତେ। ସବୁ ଧୋଇଗଲା ବୈଶାଖୀ ଝଡ଼ରେ ରୋକି ପାରିଲିନି ହାତେ। ସବୁ ଧୋଇଗଲା ବୈଶାଖୀ ଝଡ଼ରେ ରୋକି ପାରିଲିନି ହାତେ। କାହିଁକି ଲେଖୁଛି ସେଇ କଥା ଯାହା ଦରଜ ମନର କୁହ। କାହିଁକି ଲେଖୁଛି ସେଇ କଥା ଯାହା ଦରଜ ମନର କୁହ। ଲେଖା ସରିଗଲେ ଥରେ ପଢ଼ିଦେଲେ ଝରିବ ଦିଟୋପା ଲୁହ। ହଁ, ଝରିବ ଦିଟୋପା ଲୁହ।